ହଇଲୋ ସମୁଦି ମୁଁ ଏ ଗାଁରୁ ଝିଅ ଆଣିଛି ବୋଲି ତମେ କ'ଣ କିଛି ବି କରିବ ନା? ମୋ ସିନ୍ଦୁର ଆଜି ମାରା କରିକି ରହିବ। ତମେ ମୋ ପାଇଖାନାରେ କ'ଣ କରୁଛ ତମେ? ନାଇଁ ମୋ ସମୁଦୁଣି, ଏ ଟିକେ ପେଟଟା ଗୁଡୁ ଗୁଡୁ ବସିଲେ ସମ୍ଭାଳି ହେଲାନି ଆଉ, ସେଥିଲାଗି ତମ ପାଇଖାନାକୁ ଟିକେ ପଶି ଆସିଲି ଆଉ। ଯାହା ବି କୁହ ସମୁଦି, ତମେ ଏଇଟା କିଛି ଭଲ କରିନି। ମୋର ଭୟଟା ଜାଣିଲେ ମୋତେ ଆଉ ରଖିବତି। ଜଲ୍ଦି ଜଲ୍ଦି ଏଇଠୁ ପଳାଅ, ନହେଲେ ମୋ ଜୀବନଟାକୁ ଖାଇଯିବ। ଆଉ ଶୁଣ, କୋଉ କୋଣରେ ହଗିଲ? ସେଇ କୋଣରେ ହଗିଛି। ହଉ ତମେ ପଳାଅ, ନହେଲେ ମୋ ଜୀବନଟା ଖାଇଯିବ। ଆଜି ମୋ ସିନ୍ଦୁରକୁ ମାରା କରିବ ତମେ। ହଇଓ ସମୁଦି କ'ଣ କଲ ତମେ? ହୋ କାହିଁ ଏମିତି କଲ? ଝାଡ଼ାକୁ ଟିକେ ଅଟକ ଥାଏ ନା, ଟିକେ ଟେକିକି ରଖିଥାନ୍ତ ନା। ତମେ ମୋ ପାଇଖାନାରେ ହଗିକି ଭାରି ଅସୁବିଧା କରିଦେଲ ମୋତେ। ମୁଁ କୋଉ କୋଣରେ ହଗିବି କହିଲ? ଶୁଣି ବ୍ୟସ୍ତ ହୁଅନ୍ତୁନି, ମୁଁ ପଳଉଛି, କେହି ଜାଣିବେନି। ଜଲ୍ଦି କଲ, ମୋ ଘଇଟା ଆସିଲେ ମୋତେ କାଟିକି ଖାଇଯିବ। ଯାହା ବି କୁହ, ଏଇ ସମୁଦ୍ର ମୋର ଟିକେ ନୁଙ୍ଗୁରା ଲାଗୁଛି। ଦେଖୁନ ମୋ ପାଇଖାନାରେ ଆସି ବସି ହଗି ପକେଇଲା। ସେ ଗନ୍ଧ ବି ଆଉଛି ଏମିତି। କ'ଣ ସମୁଦ୍ର ସଢ଼ା ମଢ଼ା ଖାଇବାକୁ ଦେଇଛନ୍ତି? ଯେମିତି ଝିଅ ସେମିତି ବାପା, କରିବ କ'ଣ? ଆଜି ମୁଁ ପିଇନି, ଆଜି ମୁଁ ପିଇନି, ପିଇଛି ମୋ ଏ ଦୁଃଖ ମନ। ଆଜି ମୁଁ ଶୋଇନି, ଆଜି ମୁଁ ଶୋଇନି, ଶୋଇଛି ମୋ ଏ ଆଖି। ଓ ମାଳତୀ ମାଳତୀ ମାଳତୀ। କି କୁକୁର ମୋ ଘରେ ପଶି ଆସିଛି? ଆରେ ଏ ବାଡ଼ି ଏ ଝିଅ ତତେ ଆଜି ବି ମଦ ପିଇବାକୁ ମିଳିଲା? ତୁ ଆଜି ଏଡ଼େ ଶିବରାତ୍ରି ଦିନ ମଦ ପିଇ ଦେଇକି ଆଉଛୁ? ତୋତେ ମୁହଁକୁ ଲଜ୍ଜା ନାହିଁ? ଆବେ ବାଡ଼ି ପଳା, ତୋ ସହିତ ରହିକିନା ମୁଁ ଘର ଛାଡ଼ିକି ପଳେଇବି, ଜାଣିଛୁ ନା? କ'ଣ କହିଲ? ମୁଁ ଘରକୁ ଯାଇକି ମୁଁ 4ଟା ବେଳେ ପଳେଇ ଆସେ? ଆଉ କ'ଣ ସେଇଠି ରହିଥାନ୍ତି ନା? ହକରେ ବାହା ହେଇଛି, ହକରେ ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି। ତମକୁ କିଏ କହିଲା ମୋତେ ବାହା ପାଇଁ? ଯୋଉ ତ ଅପୂର୍ବ ମୁହଁ, ସେଥିରେ ମଦୁଆ, ସେଇଥିରେ ରହିଯିବାଟା, ସେଇଥିରେ ବାଡ଼ି ଖିଆଟା, ସେଇଥିରେ ଝାଡ଼ା ଖିଆଟା। ଆଉ ମୋତେ ବାହା ହେଇକି କହୁଛି 2 କୋଶ ବାଟରେ ଘର, ମୁଁ ଯାଉଛି ଟୁଙ୍ଗିନା ଟୁଙ୍ଗିନା ପଳେଇ ଯାଉଛି। ଆଉ ନହେଲେ କ'ଣ, ଗାଁ କନିଆ ସିଙ୍ଗାଣି ନାକି ସତରେ କୁହନ୍ତି। ସେଥିଲାଗି ଗାଁ କନିଆ ସିଙ୍ଗାଣି ନାକି ମାନଙ୍କୁ ବାହା ହେବା କଥା ନୁହେଁ। ନହେଲେ ଏବେ ଝଗଡ଼ା ହେଲା ମାନେ ଡେଇଁ ଡେଇଁକିନା ଲୁଗା ଟେକିକିନା ତା ବାପ ଘରକୁ ପଳେଇ ଯିବେ। କ'ଣ କହିଲ? ମାଳତୀ ତୁ କାଇଁ ମାରୁଛୁ ମତେ କହିଲୁ? ମାନି ମାନି ମତେ ମାନି। କ'ଣ ପୂଜା କରିବି? କହୁଥିଲି ଗାଁ କନିଆ ସିଙ୍ଗାଣି ଯେମିତି ମୋ ବାପା ଗୋଡ଼ ତଳେ ପଡ଼ି ଯାଇଥିଲା, ମତେ ମୋ ଝିଅକୁ ବାହା କର। ନାଇଁ ତ ମୁଁ ଆଜି କ'ଣ ମୋ ସାଙ୍ଗମାନଙ୍କ ସହିତ ପିଇଥିଲି ନା କ'ଣ? ମୁଁ ବା ମନ ଦୁଃଖରେ ପିଇଥିଲି। ମୁଁ ବାଟରେ ଆସୁଥିଲି, ମତେ ଗୋଟେ ଲୋକଟା କହୁଛି ତୋ ସ୍ତ୍ରୀକୁ ଯଦି ତୋତେ ପାଳିବାର ଅକାତ ନାହିଁ ତାହେଲେ ମୋ ଘରେ ଛାଡ଼ି ଦେଇକି ଯା। ମୋର ତ ମୁଣ୍ଡ ଫିଟିଗଲା, ଗୋଟେ ବୋତଲ ହାଣି ପିଇଦେଲି। ଆଉ ତାକୁ ଖୋବିଲି, ମନ ଇଚ୍ଛା ଖୋବିଦେଲି। ଖୋବିଲ କାହିଁକି? ତା ତଣ୍ଟି ଆଉ ଜିଭ ଟାଣି ତା ନାହିରେ ବୁଡ଼େଇ ଦେଲନି? ମାଳତୀ ମୁଁ କରିଦେଇଥାନ୍ତି ଯେ ସିଏ ବା ତୋ ବାପା। କହିଲ ଆଉ ଥରେ ଟିକେ କହିଲ। ତାକୁ ମାରି ପାରିନି, ଖୋବିଲି ଖାଇବା। ଯୋଉ ପଛରେ କହିଲ, କ'ଣ କହିଲ? କିଏ ସେ? ତୋ ବାପା, ମୋ ଶ୍ୱଶୁର। ତମେ ମୋ ବାପାକୁ ବାଡ଼ିଛ? ତମର ତ ବହୁତ ସାହସ, ତମ ବାପାକୁ କାହିଁ ବାଡ଼େଇ କହୁଥିଲା କି ମୋ ଝିଅକୁ ଆଣି ଘରେ ଛାଡ଼ି ଦେଇକି ଯା ବୋଲି? ମୁଁ ଗାଁରେ ବାହାଇଛି ବୋଲି କ'ଣ ଯେତେବେଳେ ପାଇବି ସେତେବେଳେ ଛାଡ଼ି ଦେବି କି ଆସିବି ନା? ମୋର କିଛି ନାହିଁ ନା କ'ଣ? ମଦୁଆ ଜାଇଁ ପିଛରେ କ'ଣ କହିଥିଲା ମୋ ବାପା? କୋଉଠି ବାଡ଼େଇ ଛାଡ଼ି ଦେଇକି ମୁଁ? ମଲା ମୋ ବାପାଟାକୁ ମାରିଦେଲା ଲୋକଟା। କୋଉଠି ଛାଡ଼ିଛ କହିଲ ମୋ ବାପାକୁ ଆଗେ? ସେ କୋଉ ନାଳିରେ ପଡ଼ି ଗୁରୁଣ୍ଡୁଥିବେ ଆଉ କ'ଣ କରୁଥିବେ? ନାଇଁ ମୋ ବାପାକୁ ଏ ଲୋକଟା ମାରିଦେଲା ବୋଧେ। ମୁଁ ଜାଣି ମୋ ବାପାକୁ ଏ ଲୋକଟା ମାରିଦେଲା ବୋଧେ। ଆଉ ଯାଇ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କ'ଣ ତୋ ବାପା ଘର? ଆଲୋ ମୂର୍ଖ ମଦୁଆ, ଆରେ ରହିଛ ନା? ସେଟା ବାରିପଟେ ଯାଉଛି ମୋ ବାପା ଘରକୁ। ଓହୋ, ସେ ଶ୍ୱଶୁର ନୁହେଁ ତ ଗୋଟେ ଅସୁର। ସାରା ମୋ ସଂସାରଟାକୁ ବୁଡ଼େଇ ରଖିବ। ଯେତେବେଳେ ଦେଖ କହିବ ମୋ ଝିଅକୁ ନେଇଯିବି, ଯେତେବେଳେ ଦେଖ ଟିକେ ମଦ ପିଇ ଦେଉଛି, ହେଲେ କ'ଣ ହେଇଗଲା ତ ସେଠୁ? ମଦ କ'ଣ ମୁଁ କେହି ପିଉନାହାନ୍ତି ଏ ଗାଁରେ? ମୁଁ ଗାଁରେ ବାହା ହେଇକି ଭୁଲ କରିଦେଲି। ଏ ଗାଁ କାନିଆ ସିଙ୍ଗାଣି ନାକିଆ ସଦାବେଳେ ଯେତେବେଳେ ଦେଖ ଟିକେ ଝଗଡ଼ାରେ ଗୋଡ଼ ବାହାର କରି ବାପ ଘର, ଯେତେବେଳେ ଦେଖ ଗୋଡ଼ ବାହାର କରି ବାପ ଘର। ଆଉ ଆମର ଏଇଠି ବସିଥାଉ। ମୋ ବୋଉ ଆଉ ମୁଁ ବଡ଼ ଭୁଲ କରିଦେଲି। ଓହୋ, କି ଦୁଃଖ ଆମ ଜୀବନର। ଶ୍ୱଶୁର ପାଖକୁ ଯାଉଛି, ଶ୍ୱଶୁରର ହାତ ଗୋଡ଼ ଭାଙ୍ଗିଦେଲି, ପ୍ରାଣ ଉଡ଼ିଗଲା। କୋଉ ବେଳାରେ ଆକୁ ଭଲ ପାଇକି ଆଣିଥିଲି କେଜାଣି? ମା ମନା କରୁଛି ଜମା ଆଣି ଗାଁ କନିଆ ସିଙ୍ଗାଣି ନାକି ଗାଁ କନିଆ ସିଙ୍ଗାଣି। ମୋର ତ ମନ୍ଦ ବୁଦ୍ଧିରେ ପଟି ପଡ଼ି ଯାଇଥିଲା ଆଉ। ଏଇ ବାଡ଼ି ଖାଇଟାକୁ ନେଇକି ଆସିଲି ଆଉ। ଶ୍ୱଶୁର ନା ଶଳାଟା, ସେଟା ଅସୁରଟା ସୁଧୁ। ଟିକେ ଯାଇକି ତୋ ବୋଉକୁ ଡାକୁନୁ। ବୋଉ ମନା କରୁଛି, ତମେ ଆସିଲେ ତାକୁ କହିବ ଘରେ ନାହିଁ ବୋଲି। ଟିକେ ଡାକ। କ'ଣ କହୁନ, ମୁଁ କହିଦେବି। କିସ୍ତି ଟଙ୍କା ଦେବି, ଟଙ୍କା 500 ଦେଲେ ମୁଁ ଦେଇଦିଅନ୍ତି ଆଉ। କହିଛି ପଇସା ମାଗିଲେ ତାଙ୍କୁ ସେ ବୁଢ଼ୀକୁ ମନା କରିଦେବୁ ବୋଲି, ନାହିଁ ପଇସା ପତ୍ର ବୋଲି। ହଁ କହିଛି ଯେତେବେଳେ ଆଉ ମୁଁ କ'ଣ କରିପାରିବି? ଯେତେବେଳେ ଦେଖ ଏ ବୁଢ଼ୀଟା ମାଗିବାକୁ ପଳେଇ ଯାଉଛି। ମୋ ପୁଅଟା ଏଇ ଠିଆ ହେଇଛି କି? ଆଉ ରହ ଟିକେ ରହିଥା, ଜାଣି ମୁଁ ଆଉଛି। ବୁଢ଼ୀଟା ଆସିଲା, ଏବେ କ'ଣ ମାଗିବ? ତୁ ତ ମୋ ପୁଅର ସାଙ୍ଗ, ମୁଁ ହିଁ ପୁଅ ଭଳିଆ। ଗୋଟେ କଥା ମାଗିବି ମନା କରିବୁନି। କ'ଣ କହୁନ ମାଉସୀ?
ଟଙ୍କା 500 ଦିଅନ୍ତୁ, ମୁଁ ଏଇ ମଙ୍ଗଳବାର କିସ୍ତିଟା ଦେଇ ଦିଅନ୍ତି, ତୋତେ କାଲି 2 ଦିନ ଭିତରେ ଫେରେଇ ଦିଅନ୍ତି ଯେ। ନା ମାଉସୀ କୋଉଠୁ ହବ, ଦେଖୁଛ ତ ବେକାର ବୁଲୁଛି, ମୋତେ କିଏ ଟଙ୍କା 50 ଦେଲେ ମୁଁ ଟିକେ ମଦ ପିଇ ଦେଇକି ଆସନ୍ତି। ଟଙ୍କା 100 ହବନି? ନାଇଁ ମାଉସୀ ଟଙ୍କା 10 ଟଙ୍କା ହବନି, ମୋତେ 5 ଟଙ୍କା ଦଉନ। ପାର୍ଲରଟା ଯାଇକି ଦେହଟା କେମିତି ଲାଗୁଛି ଟିକେ ଟିକେ ଷ୍ଟ୍ରେଟ୍ ନ କଲେ ଭଲ ଲାଗିବନି। ଝିଅ ଏଠି ବସିଛୁ କି? ଆରେ ଆସୁନୁ ବସି। ନାଇଁ ଯେ ବସିବାକୁ ଟାଇମ୍ ନାହିଁ, ଗୋଟେ କଥା କହିବି। କଣ ହେଲା କଣ ହେଲା? ହ୍ୟାଲୋ, ସେ ମଙ୍ଗଳବାର କିସ୍ତି ଦେବା ପାଇଁ 850 ଟଙ୍କା ଦରକାର ଥିଲା, ଦବୁ କି ଟିକେ ମୋତେ? ଏ ତ ବାପା ଆଣିଲେ ଦେଇଦେବି ଆଉ। ଏ ବୋଉ ତୁ ହାତ ପୁରେଇକି ଆଣିଲେ ନେଇଯାଉନି, ଏତିକି କଥା। ତୁ ମୋ ପରପରା ହେଇଛୁ, ତୁ ମୋ ବୋଉ, ତୁ ନେଇଗଲେ କଣ ମୁଁ କିଛି କହିବି? ତୁ ରହ ଏଠି, ନେଇଯାଉଛି। ଏ 1000 ଟଙ୍କା ରଖିଥା, ଆଉ କିଛି ଅସୁବିଧା ହେଲେ ତୁ ମୋତେ କହିବୁ ହେଲା। ଆଉ ତୋ ଜ୍ୱାଇଁ ବହୁତ ଇନକମ୍, ତୁ ଚିନ୍ତା କରନି। ହଉ ଲୋ ଝିଅ, ମୁଁ ଯାଉଛି। ନେଇଗଲା ଟଙ୍କା 500 ନୁହେଁ 1000 ଟଙ୍କା ନେଇଗଲା। ମୋର ସବୁ ସାରିଲା, ଏଇ ଝାଡ଼ା ଖାଇ ରହି ଜାଳି ତା ମାଆକୁ ଟଙ୍କା 1000 ଟଙ୍କା ଦେଇଦେଲା। ଶଳା ଗାଁଟା ଯାକ ବୁଲି ବୁଲି ଆଲି, ଟଙ୍କା 500 କେହି ଦେଇପାରିଲେନି। ଇଏ ଶଳା ଇଏ ରହି ଜାଳି ଇଏ ସବୁ ଦେଇଦେଲା ଲୋ, ମୋ ପୁଅର ସବୁ ଦେଇଦେଲା। ହ୍ୟାଲୋ ମାଉସୀ, ମୋ ଦିଦି କୁଆଡ଼େ ଗଲା କିଲୋ? ହ୍ୟାଲୋ, ତୋ ଦିଦିଟା ଘର ଭିତରେ ଥିବ, ଆଉ ତୁ କ'ଣ ଏଇ ସିଗାରେଟ୍ ମିଗାରେଟ୍ ପିଇଲୁ? ଏଠି ଟିକେ ନେଚର ଟଙ୍କା ଏଇ ସିଗାରେଟ୍ ମିଗାରେଟ୍ ପିଉଛୁ ନା? ହଁ ଓଲ୍ଡ ଫ୍ୟାସନ୍ ଲେଡ଼ି, ମୋ ଦିଦି ଗୁଡ଼ାକ। କିଛି ବି କହିଲ ମାଳତୀ, ତୋର ଗୁଣବନ୍ତ ଭାଇ ଆଇଚିଲୋ, ଆସେ। ନା ମୋ ଭାଇ ଆସିଛି। କ'ଣ ହେଲା ମୋ ଗୁଣବନ୍ତ ଭାଇ? କ'ଣ ହେଲା? ତୋର କିଏ ହବ କହିଲୁ? ମୋର ଗୋଟେ ବୋଲି ସୁନାର ଆଖି, ମୋର ଗୋଟେ ବୋଲି ରତନ ଆଖି। ଦିଦି ସେ ତୋ ଭାଇନାଙ୍କ ବାଇକ୍ଟା ଦେଲୁ। ନେକଟେ ଛୁଆଟା କ'ଣ ବାଇକ୍ ଚଲେଇବ ବା? ନାଇଁ ନାଇଁ, ଦେନି ତାକୁ। ଦିଦି ତୁ ଦବୁ କି ନାହିଁ କହିଦିଏ ତ। ଗୁଣବନ୍ତ ଭାଇକି ମୁଁ ଦେବିନି ପୁଣି, ନିଶ୍ଚିନ୍ତ ଦେବି। ରହ ମୁଁ ଚାବିଟା ନେଇକି ଆସେ। ନେ ଚାବିଟା ନେ, ଆଉ ଯା ବୁଲିକି ଆସିବୁ ଯା। ମୋର ଗେହ୍ଲି ଦିଦିଟା, ଥ୍ୟାଙ୍କ ୟୁ। ଦିଦି ଲୋ ଦିଦି। ଇଏ କ'ଣ ହେଇଛି? ଇଏ କେମିତି ହେଲା? ମୋ ବାଇକ୍ ଠିକ୍ ଅଛି ତ? ମୋ ବାଇକ୍ର ଅବସ୍ଥା ଠିକ୍ ଅଛି ତ? ନା ମୋ ଭାଇର କ'ଣ ହେଇଛି? କିଏ ତ କେମିତି କରିଛି? ଆଲୋ ମୁଁ ଟିକେ ଗାଡ଼ିଟା ଚଲାଉଥିଲି, ବେଶୀ ସ୍ପିଡ଼ ନଥିଲା ଲୋ, 80 ସ୍ପିଡ଼ ଥିଲା। ସେ ଗୋଟେ ସ୍ତ୍ରୀ ଲୋକଟା ପଶି ଆସିଲା ଯେ ଧକ୍କା ହେଇଗଲା, ଗାଡ଼ିର ପୁରା ଛତୁ ଫୁଟି ଯାଇଛି ଲୋ ଦେଇ। କେତେ କ'ଣ ଖର୍ଚ୍ଚ ହେବ ସେ ଗାଡ଼ିରେ? ଏଇ 5-6 ହଜାର ଟଙ୍କା ଖର୍ଚ୍ଚ ହବ। ଦେଇଦେଲା ମୋ ଗାଡ଼ିଟାକୁ ମାରିଦେଲା ଲୋ, ଏ ବକଟ ଛୁଆ ସେ ଗାଡ଼ି ଖଣ୍ଡକୁ ମାରିଦେଲା। ମୁଁ କ'ଣ କରିବି ଲୋ, ସେ ଗାଡ଼ି ଖଣ୍ଡଟାକୁ ସେ ମାରିଦେଲା ଲୋ। ତୁ ଯା ହସ୍ପିଟାଲରେ ଦେଖେଇ ଦେବୁ ନା, ଗାଡ଼ି କଥା ବୁଝିକି କରିବା ଆଉ। ଏଇ ଝାଡ଼ା ଖାଇ ତୁ କ'ଣ ବୁଝିଲୁ? ସବୁ ଯାକ ମୋ ପୁଅର ଟଙ୍କା ନେଇ ତୋ ବାପା ଘରେ ପଡ଼ିଲୁ, କି ଗାଁ କନିଆ କଲି ଯେ ସବୁବେଳେ ସୁଝିଲି। ହଁ ମୁଁ ବାର ଦୂର ହେଉଛି ପଇସା ପାଇଁ, ତୁ ତାକୁ ବାପା ଘରେ ଖାଲି ଦେଇଯା। ଯେ ମୋ ପୁଅର ଖଣ୍ଡେ ମୋଟର ସାଇକେଲ ଥିଲା ଯେ ସେଇଟାକୁ ବି ତୁ ଖାଇଗଲୁ। ହଁ ବୋଉ, ସେଇଟା ମୁଁ ଯୌତୁକ ଆଣିଥିଲି, ତମର କ'ଣ ଯାଉଛି? ବୋଲା ଯୌତୁକ ଆଣିଥିଲି ବୋଲି ତୁ ଏମିତି ଖାଇଛୁ? ହଉ ତୁ ଗଲୁ ତୁ ଆଙ୍କ କଥା ଶୁଣି ଯା ସେମିତି। ଦିଦି ଲୋ, ଏ ଦିଦି। ମୋ ଭଉଣୀ ଆସିছিল। ହ୍ୟାଲୋ, ମୋ ଭଉଣୀ ଆସିଛି। ହେଲା କହୁନୁ। ଆଲୋ ଦିଦି, କଲେଜ ଯିବି, ଟିକେ 50 ଟଙ୍କା ଖଣ୍ଡେ ଦଉନୁ। 50 ଟଙ୍କା? 50 ଟଙ୍କା କରିବୁ? ତୁ ଏକଲା ଲେଖେଇବୁ ନା? ତ 5-6ଟା କଲେଜ ଯାଉଛି, ନଲେଜ ବଢ଼ିବା ପାଇଁ 5-6ଟା ସାଙ୍ଗ ଥିବେ। 200 ଟଙ୍କା କ'ଣ କମ୍ ହବ? ରହ ମୁଁ ଦଉଛି। 200 ଟଙ୍କା ନେ, ଖର୍ଚ୍ଚ କରିବୁ, ତୋ ସାଙ୍ଗମାନଙ୍କୁ ଖର୍ଚ୍ଚ ଦେବୁ। ଗେହ୍ଲି ନାନୀଟା। ହଁ ଟୋକେଲି 200 ଟଙ୍କା ନେଉଛୁ, ଆଉ 100 ଟଙ୍କା ବେଶୀ ଟିକେ ଦଉନୁ ତାକୁ, କଲେଜ ଯାଉଛି ନଲେଜ ବଢ଼ିବା ପାଇଁ। ହଁ ମୁଁ ଦେଇଛି, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ତୁ ପଇସା ବୁଡ଼ିଥିଲା ବେଳେ ପଇସା ପତ୍ର ମାଗିବୁନି। ହଉ ନାନୀ, ମୁଁ ଯାଉଛି। ମୁଁ ଯାଉଛି। ରହିଜଳା ଝାଡ଼ା ଖାଇ ବାଡ଼ି ଖାଇ ସଫର ଖାଇ ସବୁ ଖାଇ ସେଟା ମୋ ସଂସାରକୁ ଖାଇଗଲା। କି ମୋ ପୁଅ ଏଇ ଗାଁ କନ୍ୟାକୁ ଭଲ ପାଇଲା କେଜାଣି, ସେଟା ମୋ ସଂସାରକୁ ଖାଇବାକୁ ବସିଲାଣି। କେତେବେଳେ ଭାଇ ଆସୁଛି, କେତେବେଳେ ମା ଆସୁଛି, କେତେବେଳେ ଭଉଣୀ ଆସିକି କହୁଛି ମା କଲେଜ ଯିବି 250 ଟଙ୍କା ଦେ। କ'ଣ ଏଠି ତା ବାପା ପୋତି ଥିଲା? ଇଏ ଟୋକିଲି ଯେ ସବୁ ଯାକ ଘର ଉଜାଡ଼ୁଛି ତା ବାପା ଘରେ। ସତରେ କହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, ଗାଁ ସବୁ କନ୍ୟା କରିବ, ଗାଁ କନ୍ୟା କେବେ କରିବନି। ଆଜ୍ଞା ମାନେ ଏମାନଙ୍କର ତ ଚାଲିଥିବ। ଆପଣମାନେ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ନମସ୍କାର।